ଓଡ଼ିଶାର ସତ୍ୟପାଠ ପରେ ଘନଉଛି ପରିକ୍ରମା ବିବାଦ। କରିଡରର ସତ ଆସିଛି ସାମ୍ନାକୁ। ଏଏସ୍ଆଇର ବିନା ଅନୁମତିରେ ହେଉଛି କି ଜୋର ଜବରଦସ୍ତ ନିର୍ମାଣ। ସାମ୍ନାକୁ ଆସିଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସୁରକ୍ଷା ଅଭିଯାନ ସହ ରହିଛି ଆର୍ଏସ୍ଏସ୍ ଓ ବିଭିନ୍ନ ହିନ୍ଦୁ ସଂଗଠନର ସହଯୋଗ। ରାଜ୍ୟର ଗଳି କନ୍ଦି ଓ ସାରା ଦେଶରେ ଆନ୍ଦୋଳନ ପାଇଁ ଅଭିଯାନ କରିଛି ଘୋଷଣା। ବାଦ ବିବାଦ ଓ ପ୍ରତିବାଦ ଭିତରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଘାରିଛି ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଥମୁନି ବିବାଦ, ଆଜି ରାତି 8:30।